ନମସ୍କାର ବନ୍ଧୁଗଣ, ଓଡ଼ିଆ କିଛି କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା ଚାଲନ୍ତୁ ଆରମ୍ଭ କରିବା। ଜୀବନ କେବେ ହସର ରଙ୍ଗରେ ଭରିଯାଏ, ଆଉ କେବେ ଲୁହର ନୀରବତାରେ ଭିଜିଯାଏ। ମଣିଷ ହସୁଥାଏ, କିନ୍ତୁ ସେ ହସ ଭିତରେ କେତେ ଅକୁହା ବେଦନା ଲୁଚିଥାଏ, ସେକଥା କେହି ଜାଣିନଥାନ୍ତି। କେବେ ଜୀବନ ଫୁଲ ପରି ଲାଗେ, କେବେ ଜୀବନ ଫୁଲ ପରି ଲାଗେ, ସବୁ ରାସ୍ତା ସୁନ୍ଦର ଦିଶେ। ସକାଳର ସୂର୍ଯ୍ୟ ମନକୁ ଛୁଏଁ, ପବନର ଗୀତ ହୃଦୟକୁ ନଚାଏ। ମନ ଚାହେଁ ଆଉ କିଛି ସ୍ୱପ୍ନ ଦେଖିବାକୁ, ଆଉ କିଛି ଦୂର ଚାଲିବାକୁ। ସେତେବେଳେ ଛୋଟ ଛୋଟ ଖୁସି ମଧ୍ୟ ବହୁତ ବଡ଼ ଡର ଲାଗେ। ବନ୍ଧୁର ଡାକ, ବନ୍ଧୁର ଡାକ, ମାଆର ସ୍ନେହ, ପ୍ରିୟ ମଣିଷର ହସ, ସବୁକିଛି ଜୀବନକୁ ସ୍ୱର୍ଗ ପରି କରିଦିଏ। କିନ୍ତୁ ସମୟ ସବୁବେଳେ ଏକରକମ ରହେନି। ହଠାତ୍ କେତେକ ସ୍ୱପ୍ନ ଭାଙ୍ଗିଯାଏ, ଆଶା ମଧ୍ୟ ଧୀରେ ଧୀରେ ହରାଇଯାଏ। ଯେଉଁମାନେ କହୁଥିଲେ ମୁଁ ସବୁବେଳେ ସାଥିରେ ଅଛି, ସେମାନେ ମଧ୍ୟ ଦିନେ ଅଜଣା ହୋଇଯାଆନ୍ତି। ତା'ପରେ ରାତି ଅଧିକ ନୀରବ ଲାଗେ, ଏକାକୀପଣ ଲାଗେ, ମନକୁ ଖାଇଯାଏ। ଆଖିର ଲୁହ ଚୁପଚାପ ଝରିପଡ଼େ, ଆଖିର ଲୁହ ଚୁପଚାପ ଝରିପଡ଼େ, କିନ୍ତୁ ମୁହଁରେ ହସ ରଖି ମଣିଷ ବଞ୍ଚିବା ଶିଖିଯାଏ। ଜୀବନ ଏମିତି ହିଁ, କେବେ ହସ, କେବେ ଲୁହ। କେବେ ନିଜ ଲୋକ ପାଖରେ ଥାଆନ୍ତି, କେବେ ଭିଡ଼ ଭିତରେ ମଧ୍ୟ ମଣିଷ ଏକା ହୋଇଯାଏ। କିନ୍ତୁ ଲୁହ ଥିଲେ ହସର ମୂଲ୍ୟ ବୁଝାଯାଏ, ଅନ୍ଧାର ଥିଲେ ଆଲୋକ ସୁନ୍ଦର ଲାଗେ, ଦୁଃଖ ଥିଲେ ଖୁସିର ଅର୍ଥ ଜଣାପଡ଼େ। ତେଣୁ ଜୀବନ ଯେତେ କଷ୍ଟ ହେଉ, ଜୀବନ ଯେତେ କଷ୍ଟ ହେଉ, ହସିବା ବନ୍ଦ କରନି, କାରଣ ଆଜିର ଲୁହ କାଲିର ଶକ୍ତି ହୋଇପାରେ। ସେଥିପାଇଁ ହସିକି ବଞ୍ଚିବା ଶିଖ, ଲୁହକୁ ଲୁଚାଇବା ନୁହେଁ।